बात करेंगे बरगढ़ की, जहां जिला कटापाली में किसानों के जमा होकर टोकन प्रणाली के विरोध में आलोचना की है। किसानों के कहने के अनुसार सरकार के नियम के देखते हुए टोकन का समय सीमा 12 दिन बताया गया है, मगर उस 12 दिनों में अनाज न बिक पाए तो टोकन कैंसिल हो रहा है। उनके कहने के मुताबिक पहले किसानों की बिक्री न करने तथा अगले किसान नहीं बेच पा रहे थे, इसकी वजह से टोकन की अवधि खत्म हो जाती है। मिल को उनका अनाज खरीदने को कहने पर वह कहते हैं कि उनके पास अनाज काफी है, तुम लोग जाओ और उन पर मुकदमा कर दो, यहाँ तक कहते हुए नजर आए। ऐसा आरोप और प्रत्यारोप भी लगते हुए नजर आते हैं। किसानों का यह कहना है कि 12 दिन के समय सीमा को बढ़ाया जाए, क्योंकि किसान ऋण करके सारा खर्च करके खेती करता है। किसानों का कहना है कि अनाज की बिक्री राज्य सरकार की जिम्मेवारी है। ठीक उसी तरह सोसाइटी सेक्रेटरी का कहना है कि किसानों की बात से वह सहमत है, लेकिन मिल का अनाज खराब दर्शाकर अनाज नहीं ले रहे हैं। एक किसान का अनाज न बिकने पर दूसरे का अनाज उनका कंप्यूटर प्रवेश नहीं हो पा रहा है, जिससे बहुत सारी मुसीबतें सामने आ रही हैं। उनके किसानों के घर जाकर किसानों को उनके अनाज बेचने के समय के बारे में बताते हैं, ऐसी बात सामने आई है। ଏବେ ଯେନ୍ ସରକାର ଯେନ୍ ନୀତି ନିୟମ କରିଛି, ପ୍ରକୃତରେ ଚାଷୀ ଧାନ ବିକି ନାଇଁ ପାର୍ବାର୍ ଲାଗି ଚାଷୀ ଉପରେ ସେ କଟକଣା ମାନେ କରିଛି। ଗୋଟେ ପହଲା କଟକଣା ହେଲା ଯେ 12 ଦିନ ଭିତରେ ଯଦି ଧାନ ଏଣ୍ଟ୍ରି ହେଇ ନାଇଁ ପାର୍ବା ବଲେ ତାହେଲେ ସେ ତାର ଟୋକନଟା ଉଡ଼ିଯିବ। ଆଉ 15 ଦିନ ଭିତରେ ଯଦି ବିକ୍ରି ହେଇ ନାଇଁ ପାର୍ଲା ବଲେ ବି ଟୋକନଟା ଉଡ଼ିଯିବ। ତାପରେ 2 ନମ୍ବର ଗୋଟେ କାଣା ହେଇଛେ, ଯଦି ମୋର ଏଣ୍ଟ୍ରି ଯେନ୍ ଦିନ ହେଇଛେ ତାର ଆଗରୁ ଯଦି ଗୋଟେ ଚାଷୀ ଏଣ୍ଟ୍ରି କରିଛେ ତାର ଧାନ ନାଇଁ ଯିବାର ତ ତାହେଲେ ମୋର ଧାନ ନାଇଁ ଯାଏ। ତାର ଅର୍ଥ ହେଲା ଯଦି ତାହେଲେ ସେ ଚାଷୀଟା ବିକି ନପାରେ ତାର କୌଣସି ଅସୁବିଧା ଅଛେ କି ତାର କେନ୍ ଧାନର ଅସୁବିଧା ଅଛେ ବୋଲେ ମୁଇଁ ତାହେଲେ ସେନୁ ମୋର ଟୋକନଟା ପଲେଇଗଲା। ସେଇଟା ସିଧାସଳଖ ରାଜ୍ୟ ସରକାର କହୁଛନ୍ ଯେ ତାହେଲେ ଚାଷୀମାନଙ୍କର ଧାନ ଆମେ ନାଇଁ ଘିନୁ, ସିଧା କହିଲେ ଠିକ୍ ହେତା, କିନ୍ତୁ ସେ ଏମିତି କଟକଣା କରି କରୁଛନ୍ ସେ। ତାପରେ 2 ନମ୍ବର ହେଉଛେ ମିଲ୍ ବାଲେ ଯେତେବେଳେ ଆମେ ଡାକୁଛୁଁ ଯେ ଆମର ଧାନ ଏଣ୍ଟ୍ରି ହେଇଛେ ସେ ନେଇଆ ବୋଲିକରି ସେମାନେ ବୋଲୁଛନ୍ ଆମର ମିଲ୍ରେ ଚାଉଲ ଆଉ ଧାନ ଦୁଇଟା ଭରିଛେ ଗଦା ହେଇଛେ ନାଇଁ ଉଠବା, ଆମେ ଧାନ ନାଇଁ ଘିନୁ, ଯେ ଆମର ନାତି କେସ୍ କରବ ଇ କଥା ମାନେ କହୁଛନ୍। ତ ମୁଇଁ ସିଧାସଳଖ ଗଭର୍ଣ୍ଣମେଣ୍ଟକେ କହିବାକେ ଚାହୁଁଛେ ଯେ ଯେହେତୁ 12 ଦିନର ଅବଧି ଦେଇଛ ଟୋକନର, ଆମେ ଟୋକନ ଯେନ୍ତି ହେଲେ ବି ଧାନ ଅଦଲା ବଦଲା କରିକରି ଆମେ ଏଣ୍ଟ୍ରି କରମୁ, କିନ୍ତୁ 15 ଦିନ ଭିତରେ ବିକବା ଦାୟିତ୍ୱ ହେଉଛେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର, ଯଦି ବିକ୍ରି ନାଇଁ ହେଲେ ସିଧାସଳଖ ନବୀନ ପଟ୍ଟନାୟକ ଦାୟୀ ହେବା। ଯେତେବେଳେ ଟୋକନ ଲାଗି ମେସେଜ୍ ହେଉଛେ ଆଜ୍ଞା, ବେଲେ ଆମର ଯେନ୍ ମାର୍କେଟରେ ଯେଉଁ ପିଲାମାନେ ଯେନ୍ ବସିଛନ୍ ସେମାନେ ଆଜ୍ଞା ଘର ଘର ଯାଇକରି କହି ନେଉଛନ୍ ଆଜ୍ଞା, ଯେ ତୋର ଟୋକନ ଆଇଲାନ ତୁ ଜଲ୍ଦି ଧାନ ମାର୍କେଟକେ ପକା ବୋଲିକରି ସେମାନେ ଘର ଘର କହି ଯାଉଛନ୍ ଆଜ୍ଞା। ସବୁ ପିଲାମାନେ ଆଜ୍ଞା ଆମର ଯେନ୍ ଡିଓ ପିଲାମାନେ ସବୁ ପ୍ରତି ଚାଷୀ କରିକି ଯାଉଛନ୍ ଆଜ୍ଞା, ହଁ ସେମାନେ ମୋବାଇଲ ଟିଭିଲ ଫୋନ୍ କରୁଛନ୍, ଆଉ ଯାହାକି ମୋବାଇଲ ନମ୍ବର ନେଲା ଆଜ୍ଞା ତାର ଘରକେ ବି ଯାଉଛନ୍ ଆଜ୍ଞା, ଆର୍ କହିକରି ଆରୁଛନ୍, ଆଉ ସେଟା 12 ଦିନ ଭିତରେ ପକ ବୋଲିକରି, ଆଉ 3 ଦିନ ଭିତରେ ତାମାନେ ଧାନ ବିକମା ବୋଲିକରି। ଆର୍ ଗୋଟେ ଜିନିଷ ହେଉଛି ଆଜ୍ଞା, ମିଲର ଆଜ୍ଞା ନାଇଁ ଆସବା, ମିଲର ତାମାନେ ଆମେ ବି କହୁଛୁଁ ଆମର ଏୟାର ଚେଫ୍ ଗ୍ୟାସ୍କେ ନହେଲେ ଆମେ ଫୋନ୍ କରି କହୁଛୁ, ସପ୍ଲାଏକେ ବି କହୁଛୁଁ ଯେ ମିଲର ଆମେ ମିଲର ଯଦି ଆସିଲେ ଆମର ଧାନଟା ଉଠବା, ବୋଲେ ସେ ମିଲର ଆମ କଥା ନାଇଁ ଶୁଣବାର ଆଜ୍ଞା। ଆମେ ସିଏ କହୁଛେ 20 ତାରିଖ ପରେ ଆମେ ଗୋଟେ ମିଟିଂ ଆମେ ଡାକୁଛୁଁ, 20 ତାରିଖ ପରେ ଯାକ ଆମେ ଯିମୁ, କିଏ ବୋଲୁଛେ ମୋର ଗାଡ଼ି ନେନ, ଏନ୍ତା ବୋଲୁଛନ୍ ଆଜ୍ଞା ସବୁ ମିଲର ମାନେ। ଆମେ ମିଲର ମାନଙ୍କ ସମ୍ପର୍କରେ ବି ଆଜ୍ଞା ମୋବାଇଲ ନମ୍ବର ବି ରଖିଛୁ ଆଜ୍ଞା, ତଥାପି ସେ ଆମର କଥା ସେମାନେ ନାଇଁ ଶୁଣନ୍ ଆଜ୍ଞା, ଯଦି ସପ୍ଲାଏ କହିଲେ ସେ ଆସିବେ ଆଜ୍ଞା, ଆମର କଥା ସେମାନେ ଗ୍ରହଣ ନାଇଁ କରୁଛନ୍। ଚାଷୀମାନେ ଚାହୁଁଛନ୍ ଆଜ୍ଞା କେନ୍ତାକରି ଭଲ ଭାବେ ଧାନ ବିକ୍ରି ହେଉ, କାହାରି ଅସୁବିଧା ନାଇଁ ହେଉ, ଆଉ ଟୋକନ ମାନେ ଯେନ୍ ଆଜ୍ଞା 15 ଦିନିଆ କରିଦେଇଛି ସେଟାକେ ଅସୁବିଧା ହେଉଛି ବୋଲୁଛନ୍, ସେଟା ତାମାନେ ଧାନ ମାର୍କେଟ ବନ୍ଦ ହେବାର ପର୍ଯ୍ୟନ୍ତ ଟୋକନ ରହୁ ଯେ ଆମେ ସବୁ ଭଲ ଭାବେ ଧାନ ବିକ୍ରି କରିପାରମୁ, ଆଉ ଆମର ପଇସା ବି ପାଇପାରମୁ ବୋଲିକରି ଚାଷୀମାନେ ଆମକୁ ଆବେଦନ କରୁଛନ୍, ଆଉ ଆମକୁ କହୁଛନ୍ ଆଜ୍ଞା ବାରମ୍ବାର ଆମର ନିଜେ ବି ଲାଗୁଛନ୍ ଚାଷୀମାନେ, ମୋର ସେ ଟୋକନ ଯାହାକେ ଉଡ଼ି ଯାଉଛେ ଆମେ ଧାନ ବିକି ନାଇଁ ପାର୍ବା, ଆର୍ ଆମର ଇ ଲ୍ୟାପଟପ୍ ମାନଙ୍କୁ ବି ଯେନ୍ ଆମେ ଧାନ ଏରାଭେଲ ଯେନ୍ ଦେଖାଉଛୁ ଆଜ୍ଞା, ତାହେଲେ ସେ ପଏଣ୍ଟ ବାଏ 1, 2, 3 ସେତାକଟା ଯଦି ନାଇଁ ସରିଲେ ଆର୍ କାହାରିଟା ତାମାନେ ସେଠି ରିସିଭ୍ ନାଇଁ କର୍ବାର୍ ଆଜ୍ଞା, ଏରାଭେଲ ବିଲ୍ ନାଇଁ ଦେଖାବା, ସେମାନେ ବିକି ସାରିଲେ ଯାଏ ଫେର ଅନ୍ୟଟା ହେଉ କିଏ ଯଦି ମନେ ସେ ବିକ୍ରୟ କରି ଧରିନୁନା ଆଜ୍ଞା, କାହାଟା ଯଦି ମଶ୍ଚର ଥିବା କି ଅର୍ ଯଦି ପୁଲ ଗୁଣ କାଣ ଯଦି ଥିବା ହେଲେ ସେ ମିଲର ସେ ଧାନ ତ ନେଇ ଯାଏ ଆଜ୍ଞା, ସେ ମିଲର ନେମି ଭଲବା ଆଜ୍ଞା ଆଜ୍ଞା, ଭଲ ଧାନ ସେ ଖୋଜୁଛି, ବୋଲେ ସେ ଧାନ ଯଦି ନେଲା ଆଜ୍ଞା ସେ 2 ନମ୍ବରରେ ଯଦି ଅଛି ବୋଲେ
से ଧାନ ରହିଗଲା ଆଜ୍ଞା ସେ ଧାନ ରହିଗଲା ବେଲେ ଆଉ ତିନି ନମ୍ବର ଧାନ ନେଇ ଯାଏ ଆମର ଲ୍ୟାପଟପ୍ରେ ଇହାଦେ ସେହିପରେ ସୋ କରୁଛେ ଆଜ୍ଞା ପାଖେ ଚାଷୀ ଲାଗି କାଣା କରିବେ ଆମେ ଚାଷୀ ଲାଗି ଆମେ ବିଲ ତ ଯାହା ସହଯୋଗ କରୁଛୁ ଆଜ୍ଞା ଆର୍ ଆମେ ଆମର ଯେନ୍ ସପ୍ଲାଏକି ଆମେ ଲେଖୁଛୁ ଆମର ଇଆ ଦିଆର୍କେ ବିଲ ଆମେ ଜଣେଇ ଦେଉଛୁ ଆଜ୍ଞା ଏନ୍ତା ଅସୁବିଧା ହେଉଛି ବୋଲିକରି ଆଉ ଲେଖିକି ପଢ଼ିକରି ଫେର୍ ବିଲ ଆମେ ଦେଉଛୁ ଆଜ୍ଞା କେନ୍ତା କେମି ଚାଷୀମାନେ ଭଲ ଭାବେ ଧାନ ବିକ୍ରି ହେଇକରି ସେମାନେ ବି ଭଲ ଭାବେ ପଇସା ପାଇବେ ବୋଲି ଆମେ ସେଟା ସୁବିଧା କରୁଛୁ ଆଜ୍ଞା ମହେନ୍ଦ୍ର ପ୍ରଧାନ କହୁଛୁ ଗୋଟାପାଲି ପ୍ୟାକ୍ସରୁ ଆଉ ଆମର ଗୋଟାପାଲି ସୋସାଇଟିରେ ଯେହେତୁ ଆମର ପ୍ୟାକ୍ସ ଚାଲିଛି ଆମର ଗୋଟାପାଲି ସୋସାଇଟିରେ ଆମେ ଯେହେତୁ ସୋସାଇଟିର ଅଣ୍ଡରରେ ଆମେ କ୍ରପ୍ସ ଲୋନ୍ ନେଉଛୁ ଆମର ଇନ୍ସୁରାନ୍ସ ହେଉଛି ଆମେ ଲୋନ୍ ନେଉଛୁ ସାର ନେଉଛୁ ବିହନ ବୋଲି ଦେଉଛନ୍ ଆମର ଚାଷୀମାନଙ୍କର ଧାନ ସମସ୍ୟା ଲାଗି ପ୍ରଶାସନ ତମେ ସେ ରିକ୍ସ ନେଉ ଆଉ ଆମର ଟୋକନ୍ ବ୍ୟବସ୍ଥା ଯେନ୍ କରିଛନ୍ ଟୋକନ୍ଟା ଆମର ଯେନ୍ ହେଉଛେ ବର୍ଷା ଜନିତ ହେତୁ ଆମର ଟୋକନ୍ ଲେପ୍ସ ନାଇଁ ହଉ ଆମର ଧାନ ତାନେ ଯେନ୍ତା ତାନେ ଆମର ଟୋକନ୍ ଆସିକରି ତାନେ ଆମେ ଧାନ ବିକ୍ବାର ତକ୍ ଯେନ୍ ଏମାନେ ଟାଇମ୍ ଦେଇଛନ୍ ସରକାର ଯେନ୍ ଟାଇମ୍ ଦେଇଛନ୍ ସେଥି ଆମେ ଦେଇ ନାଇଁ ପାର୍ବାର୍ ଆଇଟାକେ ତାନେ ଆଗ୍କେ ବଢ଼େଇ ଦଉଁ ଆଉ ଆମର ଟୋକନ୍ ତାନେ ଉଡ଼ି ନେଇ ଯିବାର କଥା ସବୁ ଚାଷୀ ଧାନ କେନ୍ତି ତାନେ ଟୋକନ୍ର ବ୍ୟବସ୍ଥା କରିକରି ସେ ଧାନକେ ଲିଫ୍ଟିଂ କରାଯାଉ ଆଉ ଇ ବାବଦରେ ଆମେ ସବୁ ଚାଷୀ ଆଜି ଏକତ୍ରିତ ହେଇକରି ଆଜି ଆମେ ବସିଛୁଁ ଯେ ସରକାର ତାନେ ତାନେ ସେକ୍ରେଟେରୀ ତାର ଦାୟିତ୍ୱ ନ ଆଉ ଆମର ସୋସାଇଟିର ଧାନ କେମିତି ଲିଫ୍ଟିଂ ହେବା ସୋସାଇଟିର ଟୋକନ୍ ଯେନ୍ତା ଲେପ୍ସ ନାଇଁ ହେବା ସେଟା ତାନେ ଆମର ସେକ୍ରେଟେରୀ ତାନେ ଦାୟିତ୍ୱ ନେଇକରି ସେଟାକେ ଲିଫ୍ଟିଂ କରନ୍ ଧାନ ବିକ୍ରି ମିଲର୍ ବୋଲୁଛେ ଚାଉଲ ନେଇ ଯିବା ଆମେ ଜାଗା ନେ ନାଇଁ ଘିନୁ ବୋଲୁଛନ୍ ସରକାର ବାରକେ ବାର ନିୟମ ବାହାର କରୁଛେ ଚାଷୀ କାଣା ବିଷ ନେ ପିଇବେ କାଣା ପିଇବେ ଇମାନେ ବିଷର ସମସ୍ୟା ଯେନ୍ ଯେନ୍ କଣ୍ଟ୍ରୋଲ କରିବ ବୋଲି ଆଇଥର ଆଉ ବଢ଼ି ଚାଲ୍ବା ବରଗଡ଼ ଜିଲ୍ଲାରେ ବଢ଼ି ଚାଲ୍ବା କଲେକ୍ଟର ସବ କଲେକ୍ଟର ସିଏ ସବୁ ସତର୍କ ଥାଉ ଚାଷୀମାନଙ୍କର ଲାଗି ଯେତିକି ପାନ ଉପରେ ବାଲା ବର୍ଷା ହେଇ ବସ୍ବାନ ଲେବର ନାଇଁ ମେସିନ୍ ନାଇଁ ମିଲ୍ବାର୍ ଲେବର ବାହାରୁ ଆଣି ନ ଦେବାର୍ କରୋନା ବାବଦେ ସବୁ କଣ୍ଟ୍ରୋଲ କରିଛନ୍ ଚାଷୀ କାଳେ ବିଷ ନେଇ ପିଇବେ ଜୋରସେ ବିଷ ପିଇବେ ଏଥର ସତର୍କ ଥାଉ ବରଗଡ଼ ଜିଲ୍ଲା ବାଲେ ତୁମର ଦାବିଟା କ'ଣ ଆମର ଦାବି ସବୁଦିନ ଟୁକନ୍ଟା ସବୁ ସବୁଦିନ ଟୁକନ୍ ଉଡ଼ି ରହିଯାଉ ଯେତେଦିନ ଚାଷୀମାନଙ୍କର ଧାନ ଥିବା ତ ଟୁକନ୍ ଥାଉ ବରଗଡ଼ ଜିଲ୍ଲାରେ ଧାନ ପ୍ରକ୍ରିୟମେଣ୍ଟ ଲାଗି ନୂଆ ଯୋଜନା ପନ୍ଦର ଦିନ ଟୋକନ୍ ଆସିଲା ଟୋକନ୍ ପନ୍ଦର ଦିନ ଭିତରେ ଧାନ ବିକି ପାରିବେ ନହେଲେ ଟୋକନ୍ ବୋଲେ ସେ ଚାଷୀ ଧାନଟା ନେଇକି ରଖ୍ବା କେବେ ପନ୍ଦର ଦିନ ଆଜିକାଲି ଦୁଇଟା ଲେବର ଖୋଜିଲେ ଖରାଦିନେ ଲେବର ଯଦି ନାଇଁ ଆସିଲେ ଧାନ ଭରବାର ଲାଗି ଦୁଇ ଦିନ ଯଦି ନାଇଁ ଆସିଲେ ବେଲେ ତାକେ ଆଠ ଦିନ ରହିଲେ ଦିନେ ଦୁଇ ଦିନ ବାଦଲ କର୍ବା ବର୍ଷା ହେଇଯିବା ବେଲେ ତାକେ ଦଶ ଦିନ ଲାଗିଯିବା ଆହୁରି ବେଲେ ଧାନଟା ବିକ୍ବା କେବେ ଆପଣ ଟୋକନ୍ଟା ପନ୍ଦର ଦିନ ନାଇଁ ରହିକରି ପୁରା ମାର୍କେଟ ଚଲବାର ତକ ରହିବାର କଥା ଆର୍ 9 ଭାରତ କ୍ଲିପ୍ ସୁଶୋଭନ ଦାସ ବରଗଡ଼ ଓଡ଼ିଶା।